ଫ୍ୟାମିଲି ଟାଇମ୍ ସ୍ପେଣ୍ଡ ପାଇଁ ବହୁତ ବଢ଼ିଆ ଜାଗା। ଆଉ ଏଠି ଏଇଠି ଗାଧେଇବା ପାଇଁ ଋଷିକଣ୍ଡା ବିଚ୍କୁ ଆସନ୍ତି, ଆର୍ କେ ବିଚ୍ ଗାଧେଇବା ପାଇଁ ନୁହଁ, କାହିଁକିନା ତା ଯେଉଁ ଏଇ ଯେଉଁ ଭିତରଟା ଯେଉଁ ଲାଇନ୍ସ ଗୁଡ଼ା ଦେଇନାହାନ୍ତି ନା, ସେ ଲାଇନ୍ସ ନଡ଼ିଆର କ'ଣ ଲାଇନ୍ସ ଦେଇଛନ୍ତି, ସେ ଲାଇନ୍ସ ଗୁଡ଼ାକ ତୁମେ ସେପଟକୁ ପାର କରିକି ଯାଅନି, ଯାହାକି ତୁମର ଡେଞ୍ଜର ଜାଗା ଏଇଟା ଗୋଟେ। ଲୋକେସନ୍ ବହୁତ ବଢ଼ିଆ, ଏଇଠି ଗୋଟେ ଅଛି ଡାଇନିଂ ଏକ୍ସପିରିଏନ୍ସ ବି ରାତିରେ ସନ୍ଧ୍ୟାବେଳେ ରେଜୋର୍ଟଟା, ଏଇଠି ଷ୍ଟାର୍ଟ ଋଷିକଣ୍ଡା ବିଚ୍, ଏଇଟା କଣ୍ଟ୍ରୋଲ ଆଉଟ୍ ପୋଷ୍ଟ, ଏଇଠି ମାନେ ତୁମେ ସେଭ୍ କରି ଆମେ ସେଇଠି ରୁହନ୍ତି ଆଉ ଲୋକ। ଆଉ ପଛ ଭିଡ଼ିଓରେ ଆପଣମାନେ ଦେଖିଲେ ମୁଁ ଜୁ ପାର୍କରେ ଥିଲି, ଜୁ ପାର୍କର ଇନଫର୍ମେସନ୍ ଜାଣିଲେ ସବୁକିଛି, ତେଣୁ ଗୁଡ଼ ଆଫ୍ଟରନୁନ୍ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ବର୍ତ୍ତମାନ ସମୟ ଗୋଟେ, ମୁଁ ଏଇଠି ଯେଉଁ ଜୁଲୋଜିକାଲ୍ ପାର୍କରୁ ସାରି ସାରିଲା ପରେ ଏବେ ଯିବା ଦେଖିବା ଆଉ କେଉଁଠି ଜାଗା, କାହିଁକିନା ଡିସାଇଡ଼ ହେଇପାରୁନି ଆଉ କେଉଁଠି ଜାଗା, ବହୁତ ଗୁଡ଼ିଏ ଜାଗା ଅଛି, ଋଷିକଣ୍ଡା ବିଚ୍ ବଗେରା। ମୁଁ ଏଠି ଗୋଟେ ଭ୍ୟୁ ପଏଣ୍ଟକୁ ଆସିଛି, କେହି ବି ନାହାନ୍ତି ଭ୍ୟୁ ପଏଣ୍ଟ ପାଖରେ, ପଛରେ ଖାଲି ସେମାନେ ଯେଉଁ ପାର୍କଟା ଯେଉଁ ଲାଷ୍ଟ ଯେଉଁଟା ସି ବିଚ୍ର ଯେଉଁ ଗେଟ୍ଟା ସେଇଠୁ ସାମ୍ନାରେ ଭ୍ୟୁ ପଏଣ୍ଟଟା, ଏଇଠୁ ଷ୍ଟାର୍ଟ କରୁଛି ଆଉ ଗୋଟେ ଭିଡ଼ିଓ ଆପଣମାନେ ମୋ ସହିତ, ଦେଖନ୍ତୁ କୁଆଡ଼େ କ'ଣ ଯାଉଛି। ଆଉ ଭ୍ୟୁ ପଏଣ୍ଟ ମୁଁ ପଛ କ୍ୟାମେରାରେ ଦେଖେଇ ଦେଉଛି, କେବଳ ଦେଖାହେଉଛି। ୱାଓ, ଦେଖୁଛ ତ ସିନେରୀ, ଜୁଲୋଜିକାଲ ପାର୍କରେ ସେ ଯେଉଁ ନନ୍ଦନକାନନ ଠାରୁ କିନ୍ତୁ ଭଲ ନୁହଁ, ବେଷ୍ଟ ହବ ଯଦି ଓଡ଼ିଶାରେ ଅଛ ନନ୍ଦନକାନନ ଯାଅ, ଆଉ ଭାଇଜାଗ ଯଦି ଆସୁଛ, ଯଦି ଆଉ କିଛି ସମୟ ତୁମ ପାଖରେ ଅଛି ତାହେଲେ ଭାଇଜାଗ ଜୁଲୋଜିକାଲ ପାର୍କ ବୁଲ, ନହେଲେ ନାହିଁ ଯେଉଁଟାକି ଇନ୍ଦିରା ଗାନ୍ଧୀ ଜୁଲୋଜିକାଲ ନାମରେ ଅଛି ହେଲା, ଆଉ କିଛି ନାହିଁ। ବର୍ତ୍ତମାନ ମୁଁ ଏଇଠି ଗୋଟେ କ'ଣ ନାଳ ଫାଳରେ ବୁଲୁଛି, ଦେଖିବା ସେ ଆଗରେ କ'ଣ ଅଛି, ଏଇଟା ଦେଖ ବାଲିର ରାସ୍ତାଟା, ଭ୍ୟୁ ପଏଣ୍ଟକୁ ଯାଉଛି ଏକୁଟିଆ, କେହି ବି ନାହାନ୍ତି କ'ଣ ପଛରେ, ମର୍ଡ଼ର ମର୍ଡ଼ର ହେଇଯିବ ମୋତେ ଭଲ ଲାଗିଲ। ନାହିଁରେ ଲୋକ ଅଛନ୍ତି, ଚାରି ପାଞ୍ଚ ଜଣ ବୁଲୁଛନ୍ତି, କେହି ବି ନାହାନ୍ତି ବିଶ୍ୱରେ। ବିଚ୍ ସାଇଡ୍ ବଢ଼ିଆ ହେଇଛି, ଏଇ ଯେଉଁ ବିଚ୍ଟା ଏଇ ଯେଉଁ ଜୁଲୋଜିକାଲ ପାର୍କ ଯେଉଁ ପଛପଟ ଗେଟ୍ଟା, ସେଇ ପଛପଟ ଗେଟ୍ରେ ପୁରା ଫ୍ରଣ୍ଟ ସାଇଡ଼୍ରେ ମୁଁ ପ୍ରଥମେ ଯେତେବେଳେ ଆପଣ ଗୁଡ଼ ଆଫ୍ଟରନୁନ୍ କହିଥିଲି, ସେଇଠି ଦେଖିଲ କାର୍ ପାର୍କିଂ ଗୁଡ଼ା, ସେଇଟା ଖିଡ଼ି ଜୁଲୋଜିକାଲ ପାର୍କର କାର୍ ପାର୍କିଂଟା, ଆଉ ଏଇଟା ହେଉଛି ପଥର ମଥର ଗୁଡ଼ା ଅଛି, କିନ୍ତୁ ଏଇଟା ବଢ଼ିଆ ଜାଗାଟା, ଏକୁଟିଆ ଏଇଠି ବସିବା ପାଇଁ ବଢ଼ିଆ ଲାଗିବ, ଛୁଆମାନେ ଏନ୍ଜୟ କରୁଛି। ସେଇପଟଟା କୈଳାସଗିରି, ସେ ଚଢ଼ିବା ପାଇଁ ଗୋଟେ ଅଛି ରୋପ୍ ୱେ, ସେଇଟା ବି ଯିବା କାଲି ଆମେ, ନହେଲେ ଆଜି ଟାଇମ୍ ମିଳିବ ଆଜି ଯିବି, ନହେଲେ ନାହିଁ ବର୍ତ୍ତମାନ ହେଉଛି ଋଷିକଣ୍ଡା ବିଚ୍ ଯିବା ପାଇଁ, ଦେଖିବା କ'ଣ ହେଉଛି ଆଉ, କେମିତି ଗୋଟେ ରାପିଡ଼ ବୁକ୍ କରିବି ଭାବୁଛି, ଦେଖିବା ଜଲ୍ଦି ସେଇଠିକି ପଳାଏ ଆସ୍ତା ପର୍ଯ୍ୟନ୍ତ, ତାପରେ ସେଇଠି ଯିବା। ଆଉ ଏଇଟା ଆକ୍ଚୁଆଲି ସାଗର ନାଗର ବିଚ୍ ଭ୍ୟୁ ପଏଣ୍ଟଟା, ଏଇଠି ପାଖରେ କିନ୍ତୁ ମନ୍ଦିରଟା ଅଛି, ଦେଖ ମନ୍ଦିର ତା ପାଖରେ, ଏଇଟା ଭ୍ୟୁ ପଏଣ୍ଟଟା ଜବରଦସ୍ତ, ସେଇପଟ ଭ୍ୟୁ ପଏଣ୍ଟ ଦେଖ, କିନ୍ତୁ ଲୋକ ନାହାନ୍ତି, ମୁଁ ଏକୁଟେ ଯାଇଥିଲି ସେଇଟା ଦେଖୁ ଗୋଟେ ଦେଖୁଥିଲି ଆଉ, ନାଁଟା ଜାଣିନଥିଲି ବୋଲି ବର୍ତ୍ତମାନ କହିଲି। ଏଇଠି ପଳାଇ ଆସିଛି ବର୍ତ୍ତମାନ ଋଷିକଣ୍ଡା ବିଚ୍ ପାଖକୁ, ଏଇଟା ତା ଫ୍ରଣ୍ଟଟା, ଏଇଟା ମୁଁ ଯାଉଛି ସେଇପଟେ ଦେଖ, ସେଇ ଆଗକୁ ଗଲେ ସେଇଠି ରସିକଣ୍ଡା ଦେଖିବା, ଯିବା ଆଉ କ'ଣ ହେଉଛି ଆଉ, ଯାଇକି ଦେଖିବା ଆଉ ବିଚ୍ ପାଖରେ କ'ଣ କ'ଣ ଅଛି କ'ଣ ନାହିଁ କହୁଛି ଆଉ। ରସିକଣ୍ଡା ବିଚ୍ ଷ୍ଟାର୍ଟିଂରୁ ବହୁତ ରେଷ୍ଟୁରାଣ୍ଟ ଅଛି, ସେଇଟା ମାଛ ଫାଛ ସବୁ ମିଳୁଛି ଦେଖୁଥିଲି, ଏଇଟା ଗଲେ ଭାଇ ପାର୍କିଂ ପାଇଁ ବସ୍ ପାର୍କିଂ ଶହେ,
50 कार ऑटो पार्किंग कोड़ी बाइक पार्किंग कोड़ी सब किसी पार्किंग पैसा ये अच्छे बड़ा अच्छे आंध्र प्रदेश टूरिज्म ये सब पार्किंग गोटे अच्छे डाइनिंग एक्सपीरियंस भी रात सन्या रेजोर्टा ये स्टार्ट ऋषिकंडा बीच एटा कंट्रोल आउट पोस्ट ये मैंने तुम सेफ कर लोक देख ये सब पार्किंग देख बाइक पार्किंग सब पार्किंग बस पार्किंग ये गाधवाई बढ़िया ऋषिकंडा बीच फैमिली टाइम स्पेंड बहुत बढ़िया जगह आई गाधवाई ऋषिकंडा बीच को आसती आरके बीच गाधवाई नुह क्या तर जो पाटा अच्छे इलेक्ट्रिफाइंगटा जदि जो मैंने सब स्विमिंग करने एंजय करने ऋषिकंडा बीच को आसती वाइजाग पचपट देखु तो यहाँ बढ़िया जगटा लोक मैंने गाधन सैरन बजुच्च लोक सही कहते हैं जाओ नहीं एपट जाओ आनाउंसमेंट कर डेंजर जगह कहीं देखा देख लाइन्स दिहाई से लाइन्स से आगर फ्रंट भी लाइन्स से पटे गोटे लाइन्स दिहाई गोटे डेंजर अच्छे बोधे बीचटा लाइन्स से लाइन्स भितर बाहर गला सैरन बजाऊँ ये जो भितर गोटे जो लाइन्स गुटा दे ना लाइन्स नड़िया कौन लाइन्स दे लाइन्स गुड़ाक तुम सेपट को पार करके जाओनी जहाँकि तुम डेंजर जगह यहाँ गोटे पूरी रेमती ना पूरी जी मैंने सी सेम पलाऊ भितर एटे कमी ना मैंने बेस खतरा अच्छे लोकेशन टाइम एपटे तो कहीं देना ये कौन सब जहाज गुटा अच्छी देखा से पचपट देख से सब अच्छे बोट फोट गुटा से गोटे बुलिंग से गोटे रॉक बीच बुलिंग से पल पूरा व्यूटा यहाँ ऋषिकंडा बीच बढ़िया बढ़िया पता पूरा कैलाशिक सामने से देखा से गोटे इनफर्मेसन दौच बीच पाखे कौन बोट गुटा अच्छे यहाँ स्टेरींगटा बोट गुटा कहीं चलाऊना आउ भर को कहीं बंद अच्छे आंध्र प्रदेश टूरीजम लिखाई विशाखापाटनम ये रखी ऋषिकंडार रॉक बीचटा एपटे भी लोक अच्छा एपटे भी एंजय कर हाइट पर्यटन जीवा देखा हाइट पर्यटन जीवा देखा ए बीच को आसवाक ऋषिकंडा बीच जोटा सेटा स्टेशन पाखर 12 किलोमीटर आरके बीच जोटा स्टेशन रु 3 किलोमीटर डिस्टेंस रे अछि किंतु एटा पाखापाखी 12 किलोमीटर रामकृष्ण बीच रु अछि गोटे आरके बीच कहती गोटे रामकृष्ण या ना हो ऋषिकंडा बीच जू पार्क आसो जो जू पार्क रु 5 किलोमीटर आउ से जू पार्क 6 किलोमीटर कि 6.5 किलोमीटर थी एटा 6 किलोमीटर यही ही जोटा कि समस्त जो गाधियापाई एंजय करते आसन्त कहीं रामकृष्ण बीच रे से किसी भी ना अच्छी तुम नाइट फुड आउ इवनिंग रे जोटा कि से गले कह खाली यही कथा कहूँ ये एंजय करने आसतु आउ मेन बीचटा जो यहीटा आ रामकृष्ण बीच दीटा बीच आउ छोटे छोटे मोटे बीच अच्छी जो मझे देखा लोकेशन से आपटिया एंजय करने चाहते सेपटे सेपटे एंजय कर लोक देखा गले ये बेसी आरके बीच रही बेस्ट ये सन्ध्या बेला जीव बेस्ट यहाँ कौन बहुत गुट देखा देख कंकड़ा गुड़ा ये भाई छोट मोट कंकड़ा बहुत जना पड़ती मत पायरेट्स ऑफ द कैरिबियन फिल्म मन पड़ जा जो डेड ऑफ द सी रे जो फिल्म रे थाए से थाए कंकड़ा गुड़ा लोक मैंने फटो फटो उठाऊ मस्त जगह
ଏପଟେ ଡେଞ୍ଜର ନାହିଁ, ପୁରା ଚାଲି ଚାଲିକି ହାଇଟ୍ ପର୍ଯ୍ୟନ୍ତ ବି ଯାଇପାରିବ ପୁରା ସମୁଦ୍ର। ଏଟା ଢେଉଟା ଆସୁନି, ଲୋକ ବି ବହୁତ ଅଛନ୍ତି। ଏଇଠୁ ଭିୟୁଟା ହିଁ ଜବରଦସ୍ତ ଅଛି ପୁରା। ଏଇଟା ରସିକଣ୍ଡା ବିଚ୍, ଏଠି ବି ଆକ୍ଟିଭେଟ୍ କରିବା ପାଇଁ ଅଛି ସ୍ପିଡ୍ ବୋଟ୍ 250 ଟଙ୍କା, କାୟାକିଙ୍ଗ 200, ଜେଟ୍ ସ୍କାଏ 400 ଟଙ୍କା ଏଇଠି ଟିକେଟ୍ କରିବି। କିନ୍ତୁ ବର୍ତ୍ତମାନ ବନ୍ଦ ହେବ ସେ, କାହିଁକିନା କାହିଁ ଗୋଟେ ବି ସ୍ପିଡ୍ ବୋଟ୍ କାହିଁ ଦେଖାହେବ ଏଇଠି ଅଛି, ଏଇଟା କିନ୍ତୁ ଚାଲୁନି। ଏଇଠି ସବୁ ଗୁଡ଼ା ଅଛି ବନ୍ଦ ହେଇକି ପଡ଼ିଛି, କିଏ ଜାଣେ ବନ୍ଦ ହେଇକି କାହିଁ ପକେଇଛନ୍ତି। ଏଇଟା ସେଇ ନଜାରା ଇଭିନିଂରେ, ଏଇଟା ବଢ଼ିଆ। ସେଠୁ ଗାଧୋଇ ସାରିଲା ପରେ ଏଠି ସାୱାରିଂ କରିବା ପାଇଁ ବି ଅଛି, 20 ଟଙ୍କା ନାଖା ନେଉଛନ୍ତି। ଆଉ ଏଇଠି ଯାଇ ଗାଧୋଇବେ ଜେଣ୍ଟସ ଲେଡ଼ିଜ୍, ସେଇଠି 2 ଟଙ୍କା ଅଛି। ପାଖରେ ଗୋଟେ ଚିଲଡ୍ରେନ୍ସ ପାର୍କ ବି ଅଛି, ଏଠି ଯେଉଁମାନେ ଖେଳୁଛନ୍ତି ଆଉ ବିଚ୍ ପାଖରେ। ଆଉ ଲୋକେସନ୍ ବହୁତ ବଢ଼ିଆ, ଦୋକାନ ଫୋକାନ ଅଛି କିନ୍ତୁ ସେଇଟା ଓପନ୍ ନାହିଁ କିଛି। ବିଚ୍ଟା ଠିକ୍ଠାକ୍ ଅଛି, ଯେଉଁଟାକି ଆପଣମାନେ ଆସିକି ଏଠି ଏନ୍ଜୟ କରିପାରିବେ, ଆଉ କିଛି ବି ନାହିଁ। ଆଉ ଛୋଟ ଛୁଆଙ୍କ ପାଇଁ ଚିଲଡ୍ରେନ୍ସ ପାର୍କ ଫାର୍କ ଗୁଡ଼ା ଅଛି। ଆଉ ଏଠି ଯେଉଁଭଳିଆ ପୁରୀରେ ଯେଉଁଭଳିଆ, ଏଠି ସେଇଭଳିଆ ପୁରୀରେ ସି ଫୁଡ଼୍ ମିଳୁଛି କିନ୍ତୁ ଏଠି ମିଳୁନି। ଆଉ ଏଇଠି ହେଉଛି ବ୍ଲଗ୍ର ହ୍ୟାଣ୍ଡେଲ୍, ବାଏ ବାଏ।